ଆଜି ଶୁଣିବା କ୍ଷୁଦ୍ର ଗଳ୍ପ ମୁଖା, ଗାଳ୍ପିକ ସୁପ୍ରସିଦ୍ଧ କଥାକାର କୃଷ୍ଣ ପ୍ରସାଦ ମିଶ୍ର। ଭୁବନେଶ୍ୱରର ଗଭର୍ଣ୍ଣର ହାଉସ୍ ପଛ ଆଡ଼କୁ ତ୍ରିଛକୀ ଜାଗାରେ ଠିଆ ହୋଇଥିବା ମୂର୍ତ୍ତିଟି ପାଖରେ ଦୁଇଜଣ ଆମେରିକୀୟ ଲୋକ ଚାଲୁ ଚାଲୁ ଠିଆ ହୋଇପଡ଼ିଲେ। ଯୁବତୀଟିର ବୟସ 22 ହେବ। ଜିନ୍ ପ୍ୟାଣ୍ଟଟିଏ ଉପରେ ସେ ସିନ୍ଥେଟିକ୍ ସାର୍ଟଟିଏ ପିନ୍ଧିଥିଲା, ଯାହା ସେ ନ ପିନ୍ଧିଥିଲେ ବି ଚଳିଥାନ୍ତା, କାରଣ ସାର୍ଟର କୌଣସି ବୋତାମ ଦିଆଯାଇନଥିଲା। କାଶୀ ବିଶ୍ୱନାଥ ଗଳିରୁ କିଣାଯାଇଥିବା 4 ଖଣ୍ଡେ ରଙ୍ଗୀନ କାଚମାଳି ତା ବେକରେ ପଡ଼ିଥିଲା। ମୁଣ୍ଡରେ ନାଲିଆ ଲମ୍ବା କେଶଗୁଡ଼ାକରେ ଭୁବନେଶ୍ୱର ରାସ୍ତାର ଧୂଳି, ପାଖରୁ ନ ଦେଖିଲେ ଧୂଳି ବାରି ହେଉନଥିଲା। ପାଦର ଜୋତା ଛିଣ୍ଡି ଆସିଥିଲା, ହାତ କଚଟିରେ ଚାରିପ୍ରସ୍ତ ହୋଇ ଡାଏମଣ୍ଡ ସେପ୍ର ଗୋଟେ ମାଳି। ମୂର୍ତ୍ତିଟିକୁ ସେମାନେ ପ୍ରାୟ ଅତିକ୍ରମ କରି ଚାଲି ଯାଉ ଯାଉ ଯୁବତୀଟିର ଦୃଷ୍ଟି ସେଇଠି ପଡ଼ିଯାଇଥିଲା। ଯୁବକର ହାତକୁ ଜୋରରେ ଚିପି ଧରି ତାକୁ ଅଟକାଇ ଦେଇ ଯୁବତୀଟି ଚାହିଁଲା ମୂର୍ତ୍ତିଟି ଆଡ଼େ ଆଶ୍ଚର୍ଯ୍ୟ ହୋଇ। ତାର ଓଠ ଯୋଡ଼ିକ ଖୋଲି ଯାଇଥିଲା ବିସ୍ମୟରେ। ରତରତିଆ ବେଳ ଦେଖିଲେ ଅନ୍ୟମନସ୍କ ହୋଇ ଆମେରିକା କଥା ଭାବିବାକୁ ଆରମ୍ଭ କରିଦେଉଥିବା ଯୁବକଟିର ଗତି ବନ୍ଦ ହୋଇଯିବାରୁ ସେ ପୁରା ଥମିଗଲା ଓ କ୍ଳାନ୍ତ ଶୁଖିଲା ମୁହଁଟିକୁ ରାସ୍ତା ଉପରୁ ଆଣି ମୂର୍ତ୍ତି ଆଡ଼କୁ ଚାହିଁଲା। ଯୁବକଟି 5'8-9" ଉଞ୍ଚା ହେବ, ଯୁବତୀଠୁ ଟିକିଏ ବେଶୀ। ନାଲିଆ ବାଳ ତାର ମାସ ମାସର ମଇଳା ଯୋଗୁଁ ଜଟା ଧରି ଆସିଲାଣି। ଅଣ୍ଟା ଉପରକୁ ସେ ଆଉ କିଛି ପିନ୍ଧିନଥିଲା, ବେକରେ ବାଘ ନଖର ଯାହା ଗୋଟେ ହାର, କିଏ ଜଣେ ଭାରତୀୟ ହିପିଙ୍କଠୁ ଉପହାର। ଚାଲିଲେ ଟିକେ କୁଜା ଦିଶୁଥିଲେ ବି ଶରୀର ଗଢ଼ଣରେ ଯୁବକଟି ବେଶ ମଜବୁତ ଜଣାପଡ଼ୁଥିଲା। ମୂର୍ତ୍ତିଟିରେ କିନ୍ତୁ ସେ ବିଶେଷ କିଛି ବିଶେଷତା ଦେଖିଲାନି, ଯେପରି କ୍ଳାନ୍ତିର ଶୋଷର ଅସ୍ତ ହେବାକୁ ଯାଉଥିଲେ ବି ଆଗରୁ ବିଞ୍ଚି ଦେଇଥିବା ଗୁଡ଼ାଏ ନିଆଁ ଝାସର ସୂର୍ଯ୍ୟର ଏକ ଆବରଣ ମୂର୍ତ୍ତି ଓ ତା ଆଖି ମଝିରେ ଆସିଯାଇଥିଲା। ଯୁବକଟି ତାର ଓଠକୁ ଓସାରିଆ କରିଦେଇ, ଯାହାକୁ ଏକ ପ୍ରକାର ହସ ବୋଲି ମଧ୍ୟ କୁହାଯାଇପାରିବ, ଯୁବତୀକୁ ପଚାରିଲା, କ'ଣ ହେଲା ମାର୍ଲିନ, ଠିଆ ହୋଇପଡ଼ିଲ କାହିଁକି? ଯୁବତୀଟି କିନ୍ତୁ ମୂର୍ତ୍ତି ଆଡ଼କୁ ସେହିପରି ସମ୍ମୋହିତ ହୋଇ ଚାହିଁଥାଏ। ଯୁବକଟିକୁ ତନ୍ଦ୍ରାଚ୍ଛନ୍ନ କରି ପଚାରିଲା, ମୁଁ ଯାହା ଦେଖୁଛି ତୁମେ ତାହା ଦେଖିପାରୁଛ? ଏଥର ଯୁବକ ଜଟାଜୁଟ ମୁଣ୍ଡଟାକୁ ତାର MGM ସିଂହ ପରି ଥରେ ଝାଡ଼ିଦେଇ ମୂର୍ତ୍ତିଟାକୁ ପୁଣି ଚାହିଁଲା। ବାନ୍ଧବୀ ମାର୍ଲିନ ତାର ମିଛ କହିନି କେବେ, ବଡ଼ ସିନ୍ସିୟର ଝିଅ, ତେଣୁ ସେ ପୁଣି ଦେଖିଲା। ଏଥର ତାର ଦୃଷ୍ଟି ତୀକ୍ଷ୍ଣ ଧୀର ପର୍ଦ୍ଦାଟିକୁ ଯେପରି ଚିରି ଦେଇଥିଲା, ଆରେ ଆରେ ଏଠି ତ ହିପି ଠାଣି ଅଛି, ଇଏ କିଏ? ଯୁବତୀଟି ଯୁବକ ପାଟିରୁ କଥା ଛଡ଼େଇ ନେଇ କହିଲା, ହିପି ଠାଣି ନୁହେଁ, ରିଅଲ ହିପି ମାନଙ୍କର ଗୁରୁ, ମୁଁ ସେଇଥିପାଇଁ ଇଣ୍ଡିଆକୁ ଭଲ ପାଏ, ଏଠି ପ୍ରକୃତ ନେତା ହେଉଛନ୍ତି ହିପି ମାନେ, ବ୍ରିଟିଶ ଲୋକମାନଙ୍କ ପ୍ରଭାବରୁ ଯାହା ଏମାନେ ଗୁଡ଼ାଏ ଭୁଲ ଆଦର୍ଶକୁ ଗ୍ରହଣ କରିନେଇଛନ୍ତି, ନହେଲେ ହିନ୍ଦୁ ସଂସ୍କୃତି ହେଉଛି ଖାଣ୍ଟି ହିପି ସଂସ୍କୃତି। ତମେ ଠିକ କହୁଛ ମାର୍ଲିନ, ତମେ ଠିକ କହୁଛ, କିନ୍ତୁ ଏ ଲୋକଟା କିଏ? ଜନ୍ ପଚାରିଲା। ପାଖରେ ଥିବା ବ୍ୟାଙ୍କରୁ ବାହାରି ସେମାନଙ୍କ ତୁଳନାରେ ଉଚ୍ଚତାରେ ଛୋଟ ଦୁଇଜଣ ଲୋକ, ସ୍ୱାମୀ ସ୍ତ୍ରୀ ହେବେ ବୋଧେ, ରାସ୍ତା କଡ଼ରେ ରଖାଯାଇଥିବା କାର୍ଟିଏ ପାଖକୁ ଚାଲିଗଲେ। ଦୁହେଁ ଯାକ ଭାରି ବ୍ୟସ୍ତ ହୋଇ କ'ଣ କଥାବାର୍ତ୍ତା ହେଉଛନ୍ତି, ସେମାନଙ୍କ ମୁହଁରେ ଚିନ୍ତା ପରିଶ୍ରମ ଉଦ୍ବେଗର ଚିହ୍ନ ସୁସ୍ପଷ୍ଟ। ଜନ୍ ଡଗଡଗ ହୋଇ ଯୁବକଟିର ମଟର ଭିତରେ ପଶିବା ପୂର୍ବରୁ ତାକୁ ଅଟକାଇ ଦେଇ ପଚାରିଲା, ହିପି ପରି ଦିଶୁଥିବା ଏ ଲୋକ ଜଣକ କିଏ କହିପାରିବେ? ଏ ଦେଶର କେହି ନେତା କି? କିନ୍ତୁ ଆମେରିକୀୟ ଢଙ୍ଗରେ ତାର ଉଚ୍ଚାରଣ ଓ ଅଦ୍ଭୁତ ବେଶଭୂଷା, ସହସା ଆବିର୍ଭାବ ସବୁ ମିଶି ତା କଥାକୁ ଯୁବକଟି ପାଇଁ ଅବୋଧ୍ୟ କରି ପକାଇଲା। ଯାହା ବା ଯୁବକ ଚେଷ୍ଟା କରିଥାନ୍ତା, ସେହି ସମୟରେ ମାର୍ଲିନ ସେମାନଙ୍କ ପାଖକୁ ଚାଲି ଆସିବାରୁ ଯୁବକଟିର ଆଖି ମାର୍ଲିନର ସାର୍ଟର ଖୋଲା ବଟମ ଆଡ଼କୁ ଚାଲିଗଲା। ପ୍ରଶ୍ନଟି ଯେ ତାକୁ ପଚରାଯାଇଛି ଓ ଆମେରିକୀୟ ଯୁବକଟି ଯେ ତାଠୁ କିଛି ଉତ୍ତର ଅପେକ୍ଷା କରିଛି, ଏ କଥା ସେ ଭୁଲିଗଲା। ତାର ଦୃଷ୍ଟି ମାର୍ଲିନ ସ୍ତନ ଉପରୁ ମୂର୍ତ୍ତି ଉପରକୁ ନେବା ପାଇଁ ଜନ୍ ହାତ ଗୋଡ଼ ଆଖି ସବୁ ହଲାହଲି କରିବାକୁ ଆରମ୍ଭ କରିଦେଇଥାଏ। ଖଜୁରାହୋ ଅଜନ୍ତା ଦେଶର ଲୋକଗୁଡ଼ାକଙ୍କର ଆଖି ସ୍ତନରେ ଲଟକିଗଲେ ବାହାର କରିବା ପାଇଁ ବଡ଼ ପରିଶ୍ରମ ଦରକାର ପଡ଼େ ବୋଲି ଭାରତ ଆସିବା ପରଠାରୁ ଜନ୍ର ଅନୁଭୂତି ହୋଇସାରିଥିଲା। ବଡ଼ ଅଦ୍ଭୁତ ଏ ଦେଶ, ଏଠି ସଂଯମର ସବୁଠାରୁ ଅଧିକ ପ୍ରଚାର, ଅଥଚ କାନ୍ଥରେ ବାଡ଼ରେ ପରିବାର ନିୟନ୍ତ୍ରଣ ପାଇଁ କାକୁତି ମିନତି। ଏ ଦେଶରେ ବ୍ରହ୍ମଚର୍ଯ୍ୟ ସବୁଠୁ ଆଦର୍ଶ, ଅଥଚ ଧ୍ୱଜଭଙ୍ଗ ନିହାତି ସାଧାରଣ ରୋଗଟିଏ ନିଶ୍ଚୟ।
ନହେଲେ ଧ୍ୱଜଭଙ୍ଗ ନିରାକରଣ ପାଇଁ ଏତେ କବିରାଜି ବିଜ୍ଞାପନ କାହିଁକି? ବୁଝି ହୁଏ ନା ଏ ଦେଶକୁ। ଜନର ହାତ ଠରାଠରି ଯୋଗୁଁ ଯୁବକଟିର ଆଖି ବାଧ୍ୟ ହୋଇ ମୂର୍ତ୍ତି ଆଡ଼କୁ ଗଲା ଏବଂ ସେହି ଛକ ଜାଗାରେ ସେପରି ମୂର୍ତ୍ତିଟିକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ହାଇଦ୍ରାବାଦରୁ ଆସି ସେ ଏ ବ୍ୟାଙ୍କରେ ଚାକିରି କରିବା ଦିନଠାରୁ ଏପରି ମୂର୍ତ୍ତିକୁ ତ ସେ କେବେ ଦେଖିନଥିଲା। ମୂର୍ତ୍ତିଟି କୌଣସି ପ୍ରସିଦ୍ଧ ଆନ୍ଧ୍ର ନେତାଙ୍କର ହୋଇନଥିବାରୁ ସେ ଆଉ କାହାର ହୋଇପାରିବ ବୋଲି ନିଜକୁ ନିଜେ ପ୍ରଶ୍ନ ପଚାରୁଥିବା ବେଳେ ତାର ଅମାନିଆ ଆଖି ଦୁଇଟା ପୁଣି ମାର୍ଲିନ୍ ଆଡ଼କୁ ଚାଲିଗଲା। ଏହି ସମୟରେ ଯୁଡ଼ାରେ ଫୁଲ ଖୋସିଥିବା ତାର ପତ୍ନୀ ନିଶ୍ଚୟ ତୀବ୍ର କଣ୍ଠରେ ତାକୁ କ'ଣ ଭର୍ସନା କରି ମଟର ଭିତରକୁ ଟାଣି ନେଇଗଲା। ଦୁହେଁ କଳି କରୁଥିବା ବେଳେ ମଟରଟା ଷ୍ଟାର୍ଟ ଧରିଲା ଓ ଚାଲିବାକୁ ଆରମ୍ଭ କଲା। ସେମାନଙ୍କ କଥାବାର୍ତ୍ତା ବୁଝି ହେଉନଥିଲେ ବି ସେମାନଙ୍କର କଳିର କାରଣ ଜଣ ଠିକ୍ ଠଉରାଇ ନେଇଥିଲା। ସେମାନେ ଯିବା ପରେ ପରେ ସେ ମାର୍ଲିନ୍ ସାର୍ଟ ଆଡ଼କୁ ଚାହିଁଲା ଏବଂ କହିଲା, ତୁମର ଧଳା ହାତୀ ଦୁଇଟି ହିଁ ସେମାନଙ୍କ କଳିର କାରଣ। ପାଟିରେ ପୁରାଇବା ପାଇଁ ଦୋକ୍ତାରୁ ଟିକିଏ ବାହାର କରି ମାର୍ଲିନ୍ କହିଲା, ଏମାନଙ୍କ ମନ୍ଦିର ଗାତ୍ରରେ ଏତେ ସୁନ୍ଦର ମୂର୍ତ୍ତି, ଅଥଚ ଏମାନଙ୍କର ଏପରି ବ୍ୟବହାର, ମାନେ ଭାରତୀୟ ନୁହନ୍ତି ଆଉ କିଏ। ସେ ତଳେ ଛେପ ପକାଇଲା। ଦୋକ୍ତା ଖାଇବା ତାର ନୂଆ ଅଭ୍ୟାସ। ଦୁହେଁ ହାତ ଧରାଧରି ହୋଇ ମୂର୍ତ୍ତିଟି ପାଖକୁ ଫେରି ଯାଇଥିଲେ। ଜନ୍ ମାର୍ଲିନ୍ର କାନ୍ଧ ଉପରେ ହାତ ରଖି ଠିଆ ହୋଇଥାଏ। ନିଜ ଶରୀରର କୌଣସି ଅଂଶ ପ୍ରତି ବିଶେଷ ମହତ୍ତ୍ୱ ଦେଉନଥିବା ପରି ଜନ୍ ତା କାନ୍ଧରେ ହାତ ରଖିବାକୁ ଖାତିର ନ କରି ମୂର୍ତ୍ତି ଆଡ଼କୁ ଚାହିଁ ଠିଆ ହୋଇଥାଏ। ପଛପଟୁ ନାଲିଆ ସୂର୍ଯ୍ୟ କିରଣଗୁଡ଼ାକ ଆସି ଅଦ୍ଭୁତ ମୁକୁରଟାଏ ସୃଷ୍ଟି କରିଦେଇଥାନ୍ତି ମୂର୍ତ୍ତିଟିର ଶିର ଚାରିପଟେ। ଦେଖଛନି, ଏ ମୂର୍ତ୍ତିଟାକୁ ଭଲ କରି ଚାହଁ। ଆମେ ଏହାକୁ ଆଗରୁ କେଉଁଠି ଦେଖିଛେ, ନିଶ୍ଚୟ ଏହାର ଭାବ ଓ ଭଙ୍ଗୀ, କିନ୍ତୁ ମୋର ତ କାହିଁକି ମନେ ପଡ଼ୁନି ମାର୍ଲିନ୍। ମନେ ପକାଅ, ମନେ ପଡ଼ିବ। ଜନ୍ର କିନ୍ତୁ ପ୍ରଥମେ ମନେ ପଡ଼ିଲା, ମାର୍ଲିନ୍ କେବେ ମିଛ କୁହେନି, ବଡ଼ ସଚ୍ଚୋଟ ଝିଅ ସେ, ନିଶ୍ଚୟ ସେମାନେ ଏ ଲୋକଟାକୁ କେଉଁଠି ଦେଖିଛନ୍ତି। ଜନ୍ ଆଲବମ୍ର ପୃଷ୍ଠା ଓଲଟାଇବା ପରି ମନଟାକୁ ଅଣ୍ଡାଳି ପକାଇଲା। ଗୁଡ଼ାଏ ସହରର ଚିତ୍ର, ଗୁଡ଼ାଏ ଦାଢ଼ିଆ ମଣିଷର ଚିତ୍ର ତା ଆଖି ଆଗରେ ନାଚିଗଲେ ସଙ୍ଗେ ସଙ୍ଗେ। କେଉଁଠି? ନ୍ୟୁୟର୍କ, ଲସ୍ ଆଞ୍ଜେଲସ୍, ସାନଫ୍ରାନ୍ସିସ୍କୋ। ମୁହଁଟା ଆପଣାର ପରି ତ ଲାଗୁଛି। ବ୍ୟସ୍ତ ହୋଇ ସେ ନିଜ ମୁଣ୍ଡକୁ ଠିକ୍ କଲା। କିଛି ମନେ ନ ପଡ଼ିଲେ ସେ ସେହିପରି କରେ, ଭାବିବାକୁ ସୁବିଧା ହେବ ବୋଲି। ତଥାପି ହେଲାନି। ବ୍ୟାଗରୁ ତାର ସ୍ପେଶାଲ ସିଗାରେଟ୍ ବାହାର କରି ସେ ରାସ୍ତା କଡ଼କୁ ଚାଲିଗଲା। ଦୁଇ ତିନିଟା ଦମ୍ ନେଇ ଭାବିଲା, ବୋଧେ ମନେ ପଡ଼ିପାରେ ମାର୍ଲିନ୍ ମୂର୍ତ୍ତିଟି ପାଖରୁ ଚିତ୍କାର କରୁଥାଏ। ଆଶ୍ଚର୍ଯ୍ୟ, ନୃତତ୍ତ୍ୱର ଛାତ୍ର ଜନ୍ ୱିଲସନ୍ ଏହି ବ୍ୟକ୍ତିକୁ କେଉଁଠି ଦେଖିଥିଲେ ତାହା ତାଙ୍କର ମନେ ପଡ଼ୁନି। କ'ଣ ହୋଇଗଲା ତାଙ୍କର ସେହି ସ୍ମରଣ ଶକ୍ତିକୁ? ନାଟକର ଏଡେଡ୍ ଲମ୍ବା ଡାଇଲଗ୍ ଗୁଡ଼ାକ ସେ ମନେ ରଖି ପାରୁଥିଲେ କିପରି? ଶାନ୍ତିରେ ବସିବାକୁ ଯାଉଥିବା ଜନ୍ ତାର ଶକ୍ତି ପ୍ରତି ଚ୍ୟାଲେଞ୍ଜ ଶୁଣି ଚିତ୍କାର କରିଉଠିଲା। ଗୋଲିମାର ତୁମର ଜନ୍ ୱିଲସନ୍ଙ୍କୁ, ତାର ସ୍ମରଣ ଶକ୍ତିକୁ, ତାର ଲମ୍ବା ଡାଇଲଗ୍କୁ, ତାର ଲମ୍ବା ଆଉ ସବୁକୁ। ଗୋଲିମାର, ଗୋଲିମାର, ସେ ଉତ୍ତ୍ୟକ୍ତ ହୋଇପଡ଼ିଥିଲା ମାର୍ଲିନ୍ କଥାରେ। ତାକୁ ଚିଡ଼ାଇବାକୁ ଇଚ୍ଛା କଲାବେଳେ ଏହିପରି ମାର୍ଲିନ୍ ତାକୁ ତାର ଅତୀତକୁ ସ୍ମରଣ କରିଦିଏ। ଭିଏତନାମକୁ ନ ଯିବା ପାଇଁ ଇଚ୍ଛା କରି ଡ୍ରାଫ୍ଟିଂଟିକୁ ଲୁଚି ଛପି ବୁଲୁଥିବାର ଅତୀତ, ନ୍ୟୁୟର୍କରେ ନୃତତ୍ୱ ପଢ଼ୁଥିବାର ଅତୀତ, କ୍ୟାମ୍ପସରେ ଅଭିନୟ ପାଇଁ ନାମ କରି ଶେଷରେ ବେଷ୍ଟ ଆକ୍ଟର ହୋଇ ଆଉ ଜଣେ ମେଡାଲ ପାଇଯିବାର ଅତୀତ, ମାର୍ଲିନ୍ ମନେ ପଡ଼ୁନି ତା ନିଜ ଅତୀତ କଥା। କର୍ପୋରେସନ ଇଲେକ୍ସନ୍ ବେଳେ ବିପକ୍ଷ ପଟର ଦଳେ ନିଗ୍ରୋ ଟୋକା ତାକୁ କିପରି ବଳାତ୍କାର କରିଥିଲେ, ମନେ ପଡ଼ୁନି କୁକୁରୀର ସେହି କଥା, କିନ୍ତୁ ମାର୍ଲିନ୍ ଭଲ ପିଲା। ଜନ୍ ସିଗାରେଟ୍ରୁ ଦୁଇଦମ୍ ପୁଣି ଟାଣିଲା ଓ ମାର୍ଲିନ୍ ପାଖକୁ ଡାକିଲା ବେଳେ ତାର ହାତର ଲମ୍ବା ଲମ୍ବା ଆଙ୍ଗୁଠି ଗୁଡ଼ାକ ହଲି ପାରା ଉଡ଼ିବା ପରି ହେଉଥିଲେ। ପିଲାଦିନେ ବେଲେ ସ୍କୁଲକୁ କିଛି ଦିନ ପାଇ ଯାଇଥିବାର ବୋଧେ ଶେଷତମ ଅବଶିଷ୍ଟାଂଶ ଯାହା ତାଠି ମୁଦ୍ରାଦୋଷ ହୋଇ ରହିଯାଇଥିଲା। ଯାହା କୁହ, ଟୋକିଟା ହୀରା ଖଣ୍ଡେ। ରକ୍ତାକ୍ତ ହୋଇ ଯନ୍ତ୍ରଣାରେ ଗଁ ଗଁ ହେଉଥିଲା ବେଳେ ବି ଜନ୍ ଯେତେବେଳେ ପୋଲିସକୁ ଡାକିବାକୁ ଗଲା ସେ ମନା କଲା। ସେମାନେ ଜାଣିପାରୁନାହାନ୍ତି ସେମାନେ କ'ଣ କରୁଛନ୍ତି, ନିର୍ବୋଧ ସେମାନେ, ସେମାନଙ୍କୁ କ୍ଷମା କରିଦିଅ ଜନ୍। ତାପରେ ଜନ୍ ତାକୁ ତା ହଷ୍ଟେଲ ରୁମ୍କୁ ନେଇଯାଇଥିଲା ସେବା ଶୁଶ୍ରୂଷା କରିବା ପାଇଁ। ମାର୍ଲିନ୍ ଜନ୍ ପାଖକୁ ଆସି ବ୍ୟାଗ୍ଟିକୁ କାନ୍ଧରୁ ଓହ୍ଲାଇ ଦେଇ ବସିଲା। ଜନ୍ ତାର ମନ ଭିତରର ଆଲବମ୍କୁ ଖୋଲି ପୁଣି ଚେଷ୍ଟା କଲା ଚିହ୍ନା ମୁହଁଗୁଡ଼ିକ ଭିତରେ ଏଇ ମୁହଁଟିକୁ ଖୋଜିବାକୁ। ପ୍ରଥମେ ପୁରୁଣା ବାଇବେଲର କେତେଟା ତାର ମନେ ପଡ଼ିଗଲା। ବାଇବେଲ ବିଷୟ ନେଇ MGM ଏତେ ଫିଲ୍ମ କଲାଣି, ପୁଣି ସେମାନେ କ୍ୟାମ୍ପସରେ ଓଲ୍ଡ ଟେଷ୍ଟାମେଣ୍ଟ ବିଷୟ ନେଇ ଏତେ ଡ୍ରାମା କରିସାରିଛନ୍ତି ଯେ ଆଲବମ୍ର ପ୍ରଥମ ପୃଷ୍ଠାରେ ସେହି ଚିତ୍ରଗୁଡ଼ିକ ରହିଯିବା ସ୍ୱାଭାବିକ। ନା ନା, ସେମାନଙ୍କଠି କିନ୍ତୁ ସେମିତି କିଛି ଅହଙ୍କାର ନଥିଲା, କିଛି ସ୍ପର୍ଦ୍ଧା ଥିଲା, ଏ ମୂର୍ତ୍ତିଟି ତା ନାହିଁ। ସେଇଥିପାଇଁ ତ ସେମାନେ ବାଇବେଲର ସନ୍ଥ ହୋଇପାରିଲେ ସିନା।
हिप्पी मानकर केबे आदर्श नुहे। ए पृष्ठारे एहंक मुह खोजिबा उचित। जन गुड़ाए पृष्ठा एकाबळ के विरक्ति रे उल्टाय देला जेपरी दूर रे केते जन ठिया होई से मानकड़ को चाहिथिले। भारत रे जुवाड़ गले से एका कथा भिकमगा नहले देखणहारी। फिलोसॉफी ऑफ साइंस पढ़ाउथिबा दर्शन शिक्षक गालफंकर रूम रे टंगा जायथिबा आइनस्टाइन का फोटोटी तार मन पड़गला। आउ ठीक सेतिक बेले कवि ह्वाइटमैन कर मुह और दुष्टमी चाहणी शून्य को किसी समय स्थिर दृष्टि चाहिबा परे से मुंड झड़ला। ना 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 ताठी चपलामी थिला एठी ता नाही एठी शांति अछि स्थिरता अछि। जॉन एतिक मंत्र पढ़ी देबारे ह्वाइटमैन कर छवि उभान होइगला। आइनस्टाइन का छविटा किंतु सेम थी लाखी रहता है किंतु निहाती निर्दय परी हाथ छिंचाड़ी जॉन कहला ना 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 तुम्हें भी नुह तुम ठीक ज्ञानर गर्व लुक्कायत तो सब जाणी देथिबार आखिमिटिका एठी तो खाली अछि करुणा और विषाद विषाद करुणा। आह जन पाटिकला मो भाभी परिबिनि से भावनारु रक्षा पाइबा पई जेपरी मार्लिन को टाणी नै चुमाटाय दे देला। तापर दूर रे ठिया होथिबा भिड़ भितरे चापा हस और गुंजरण जन चुमा परे मार्लिन सिगारेट रु शेष दमटाए नै सेटा को फोपाड़ देला। आखिर तार असंभव स्वप्न गुड़ाए खेलु थाए सेते बड़े से जॉन रो हाथ को चापी दे ता आखिरे आखि मिलाई पचारला कैथोलिक विश्वविद्यालय रो सर्वश्रेष्ठ अभिनेता आज तमें मने पकाई पारिबनी मने पकेबा छाड़ ए मूर्तिर भावभंगी तक केवल आनी पारिब। जॉन उठी ठिया हला तार बोझ जेपरी हालका हो जाइला। से मूर्ति आड़ को एकाग्र हो चाहला आखि दे मूर्तिटार भंगी और मूर्ति प्रकटित भावना को से जेपरी शोषि नेउथला। तापरे मूर्तिटा पाख को जाई भंगी को अनुकरण करी से ठिया हो पड़ला। सेहिपरी मुक्त पाद बामहस्त शरीर को लगी लंबी जाइछि दक्षिण हाथ जेपरी लंबी कहुनीठू बांकी चिन्मय मुद्रा प्रकाश करिछि। भिड़ भितरु किए जेपरी कौन बुझिपारी दुईथर ताली मारिदेला। आउ ठीक सेही समय रे मार्लिन चिरचिरेला यू इडियट भंगी हेला किंतु भाव काही मूर्तिर प्रत्येक इंच रे प्रकाशित होतबा भाव से भाव काही। मार्लिन चित्कार रे ताली बंद होइगला। जॉन रो नाली मुहटा रे मार्लिन पार्टी जोगु गुडाय धूली उड़ीकर लाखी जायतला जेपरी से कौन जेपरी चेष्टा करि पारु नथाय। शेषरे से आउ अनुकरण करि नपरी भिड़ आड़कु जीभ काढ़ी खते हेला। जॉन पाखकु फेरि आसिलबा परे मार्लिन कहिला तम सहित मु जाउनी काहेकि जॉन आश्चर्य होइगला मु जाउनी बस एति। जॉन रागी जाइता बैग को कांध ऊपर को उठाइ ठिया होइ पड़ला। मार्लिन मध्य रागरे निज बैगटा ऊपर आउची आखि बुझी देला सेते बळे। आउ ठीक सेतिक बळे गवर्नर हाउस रो झंकालिया गछ गुडा करू अंधार ओल्हाई पड़ी भिड़ को भांगिबार लागिगला। चलो चलो ए पागल गुडा को देखि किछ लाभ नाही बेसी पैसा हबारु एमती सब पागल अमेरिका रो बाहर चंती भिड़ कहिला ओ से अनुसार कार्य मध्य कला। भिड़ भांगिबा पूर्वरु भिड़ रहिबा को निरुद्देश्य करी जॉन सहरटा आड़ को आगे जाय थाए पांथ निवास ताकु जीवा को पड़िबो। आज बहुत चाली छंती से माने रात्रि विश्राम नै सकाळ पूरी जीवा कथा। अच्छा हिप्पी मूर्ति हाबुड़े पड़िले से माने मार्लिन रो मन कथा बुझी हुए ना बेले बेले पहाड़टा उपरे जिन मूर्ति टाकु भी सही पर गुड्डाए प्रशंसा करतिला से किंतु जॉन ईर्ष्या करूनी। मार्लिन रो जदि हृदय कौछि से हिप्पी मूर्ति टाकु भल पाइबाकु ताकु से भल पाउ ता पाखरे राती कटौ से हसी दे गुणगुण हेला किछि जायस नै तार। मार्लिन सह पूरी समुद्र कूल रे त देखा हबो आड्डा को त से जेपर हेले आसिबो। श्रोता बंधु एठी रखुछु गाल्पिक कृष्ण प्रसाद मिश्रंकर गल्प मुखार प्रथम भाग। यार द्वितीय भाग आपण माने सुनि परिबे परवर्ती वीडियो रे। आपण माने जदि हमर चैनल रे नुवा तबे सब्सक्राइब करबा को भूलिबे नाही। रहिलु नमस्कार।